କଲଙ୍କ ଏମିତି ଥରେ ଦୁନିଆରେ ବଞ୍ଚି ରହିଲେ ଓ ଅନେକ ଝିଅ ଏମିତି ତା କଥାରେ ପଡ଼ି ଅନେକ ଝିଅ ତେଣୁକରି ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ଠିକ ନିଷ୍ପତ୍ତି ନେଇଛନ୍ତି ଆପଣ ମଣିପୁର ରାଜ୍ୟର ଝିଅମାନେ ତମକୁ ଏ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁମନ୍ତ ହାତ ଚଢ଼ିଲେ ଉଡ଼ାଏ କହୁଛି କେବେ ହେଲେ ମୋ ଝିଅ ମମତା ପରି ଖରାପ ଝିଅ ଏଇ ଜୀବନରେ ଝିଅଟା ଯଦି ଖରାପ ଝିଅ ଏଇ କଷ୍ଟାଇ ବଗିବାକୁ ପଡ଼ିଯାଏ ତୁ ଏ ରାଜ୍ୟରେ ରହିବା ଦରକାର ନାହିଁ ତୁ ଏ ରାଜ୍ୟରୁ ଛାଡ଼ି